ବଡ଼ମ୍ବା ବ୍ଲକ ଅଧୀନ ଶଙ୍ଖାମେରି ପଞ୍ଚାୟତର 13 ନମ୍ବର ୱାର୍ଡ ରଣସିଂହପଡ଼ା ବାସିନ୍ଦା 2012 ମସିହାରୁ ଆଜି ପର୍ଯ୍ୟନ୍ତ ରାସ୍ତାଜନିତ ସମସ୍ୟା ନେଇ ଯନ୍ତ୍ରଣା ଭୋଗୁଛନ୍ତି ଏମାନେ। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ ବି କରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଏମାନେ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏହି ୱାର୍ଡରେ ବେହେରା ସାହିଠାରୁ ରଣସିଂହପଡ଼ାକୁ ଯାଇଥିବା ରାସ୍ତା କଂକ୍ରିଟ୍ ରାସ୍ତା କରାଯିବା ପାଇଁ ଦାବି ହେଉଛି। 13 ନମ୍ବର ୱାର୍ଡର ବାସିନ୍ଦାମାନେ ବର୍ଷା ଦିନ ଆସିଲେ ଅନେକ ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ କରିଛନ୍ତି। ଘର କରିକି ଘରୁ ବାହାରି ପାରୁନାହାନ୍ତି, ତିନି ଚକିଆ ଗାଡ଼ି ଆଜ୍ଞା ଥୁଆ ହେଇଛି ଏଠି, ଆଉ ଆମେ ଏମିତି ଅବସ୍ଥାରେ ଅଛୁ। ଦୌଡ଼ି ଦୌଡ଼ି ବ୍ଲକ ସରପଞ୍ଚ ପାଖକୁ ସେମାନେ କହୁଛନ୍ତି ହଁ କରିବୁ ହଁ କରିବୁ, କିଛି ଆଜ୍ଞା କରୁନାହାନ୍ତି। ଆମେ ଅଇକା ଏଇ ଅବସ୍ଥାରେ ଅଛୁ। ସେଇ ଚଲା ବାଟଟା ଉନ୍ନତି ହେବା ପରିବର୍ତ୍ତେ ସେହି ଚଲା ବାଟରେ ପୁଣି ପଙ୍କ କାଦୁଅ ଆଣିକି ପକେଇ ଆମ ପିଲା ଛୁଆ ସ୍କୁଲକୁ ଯିବାକୁ ଚତୁର୍ମାସରେ ଆମେ ତାଙ୍କୁ କାନ୍ଧେଇକି 1/2 କିଲୋମିଟର ନେଇକି ଯାଉଛୁ, ସାଇକେଲଟିଏ ବଜାର ଉପରକୁ ନେଇକି ଯାଇପାରୁନୁ। କେବଳ ସାଧାରଣ ଜନତା ନୁହେଁ, ବରଂ ରଣସିଂହପଡ଼ାର କେତେକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ତଥା ବୟସ୍କ ବ୍ୟକ୍ତିମାନେ ବର୍ଷା କାଳରେ କାଦୁଅରେ ଯିବା ଆସିବା କରିବା ପାଇଁ ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ପଲ୍ଲୀସଭା ବି କରାଯାଇଛି। ଗାଁ ଗାଁରେ ଏବେ କଂକ୍ରିଟ୍ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଶଙ୍ଖାମେରି ପଞ୍ଚାୟତର ରଣସିଂହପଡ଼ାକୁ ପକ୍କା ରାସ୍ତା କରାନଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କହିଲେ କଂକ୍ରିଟ୍ ରାସ୍ତା କରିବାକୁ, କଂକ୍ରିଟ୍ ରାସ୍ତା ବି ହେଇପାରୁନି। କ'ଣ ସରକାରଙ୍କର ଆମେ ଅପରାଧ କରିଛୁ ଏଠି ରଣସିଂହପଡ଼ାରେ? 30 ପରିବାର କ'ଣ ଅସୁବିଧା କରିଛୁ? ଆମ ଉପରେ କ'ଣ ଏ ଦରାତ୍ମା କାହିଁକି ହେଉଛି? ଆମର ଏ ରାସ୍ତା ବହୁତ ଦିନ ରାସ୍ତା ହେଲାଣି। ଆମର ଏଠି ହାଣ୍ଡିକ୍ୟାପ୍ ପିଲା 3 ଜଣ ଅଛନ୍ତି, ସେ ହ୍ୱିଲ୍ ଚେୟାରରେ ଯାଇପାରୁନାହାନ୍ତି, କାଦୁଅ ହେଲେ ବର୍ଷା ଦିନ ଭାରି ହଇରାଣ ହେଉଛୁ। ପକ୍କା ରାସ୍ତା ଜନିତ ସମସ୍ୟା ନେଇ ଗ୍ରାମବାସୀ ଏବେ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନର ସାନି ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ପଲ୍ଲୀର କେବେ ଦୁଃଖ ଦୂର ହେଉଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।